ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ମୋର ମଧ୍ୟ ଭକ୍ତିପୂତ ସାଧାରଣତଃ ନମନ ମୁଁ ଜଣାଉଛି। ରକ୍ତାକ୍ତ ବା ରକ୍ତାକ୍ତ ପରିବେଶ ଇଏ ଦେଖୁଛନ୍ତି ଏବଂ ଇଏ ଯେଉଁ ଆମର ଶୁଳିର ବ୍ୟବସ୍ଥା ବୋଲି କୁହାଯାଉଛି ଏ ବହୁ ପୁରା କାଳରୁ ରହିଛି। ତେଣୁ ଆଗରେ କ'ଣ କ'ଣ ସବୁ ପ୍ରଥା ରହିଥିଲା ଆମେ ଶୁଣିବାକୁ ପାଉ ଆମର ପୂର୍ବପୁରୁଷରୁ ଯେ ଇଏ ରାଜୁଡ଼ା ସମୟର ଦେବଦେବୀ ଆମର ଜନ୍ମ ଇଏ ଦେଖନ୍ତୁ ସାଧାରଣତଃ ଇଏ ମାଙ୍କର ଆସ୍ଥାନ ମା ଯେଉଁଠାରେ ଶୋଭା ପାଉଛନ୍ତି ସାଧାରଣ ଭାବରେ ଦେଖନ୍ତୁ କଥା ହେବେ ଆପଣମାନଙ୍କୁ ଏଇ ଜାଗାରୁ ହିଁ ମାନେ ନିର୍ବାଚନୀ ପ୍ରଚାର ଆରମ୍ଭ କରେ। ବର୍ତ୍ତମାନର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ ଚରଣ ମାଝୀ ଏଇଠୁ ହିଁ ଆମେ କେତେଥର ଏଇଠି ଷ୍ଟାର୍ଟିଂ ପୂଜା କରିକି ଏଇଠି ଆମେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛୁ। ବର୍ତ୍ତମାନ ଅତି ସୌଭାଗ୍ୟବଶତଃ ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି, ସିଏ ବି କିଛି ଏଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା। ନିହାତି ଭାବରେ କେନ୍ଦ୍ର ଏମିତି ଯଦି ହେବ ଏମିତି ଧୀରେ ସୁସ୍ଥିଆ କାମ ଚାଲିବ ତାହେଲେ କିଛି ହେଲା ଭଳିଆ ମୋତେ ଲାଗୁନି। ତେଣୁ ମାଙ୍କର ବା ଏତେ ଯେଉଁ 18 ମୌଜାର ସାଧାରଣତଃ ଆସ୍ଥା ରହିଛି ବୋଲି କୁହାହେଉଛି, ତେଣୁ ଏଥିପ୍ରତି ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ନିହାତି ଭାବରେ ଦୃଷ୍ଟି ଦେବା ଦରକାର ବୋଲି ମୁଁ ଚିନ୍ତା କରୁଛି। କାହିଁକି ଲୋକମାନଙ୍କର ଭକ୍ତି ଏଥିରେ ନିର୍ଭର ଯେହେତୁ କରୁଛି, ଆପଣଙ୍କର ଭୋଟ ହିସାବରେ ଯଦି ମୂଲ୍ୟାପଣ କରାଯାଏ ତେଣୁ ଭୋଟର ଯେତିକି ମୂଲ୍ୟ ରହୁଛି ଭକ୍ତି ତାଠୁ କେତେ ଗୁଣାରେ ଅଧିକ ବୋଲି ମୁଁ ଭାବୁଛି। ତେଣୁ ଏ ମାଙ୍କର ଯେଉଁ ଆସ୍ଥାନ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ନା କ'ଣ କହିବ ନିର୍ମଳ ଭାଇ, ମୁଁ ଯାହା କହୁଛି ସେଥିରେ ମଧ୍ୟ ଆମର ଟିକରପଡ଼ରୁ ଆସିକି ମଝିରେ ଯୋଡ଼ି ହେଇଯାଇଛନ୍ତି ଆମର ଇଏ ଅଜା, ତେଣୁ ତାଙ୍କର କ'ଣ ମାନସିକ କରିବେ କେ ଜାଣି ମୋତେ ବି ଜଣା ନାହିଁ। ଆସିଛନ୍ତି ସେ ମାନସିକ କରିବା ପାଇଁ, ସେ ବସିଥିଲେ ପଛ ପଟେ କିନ୍ତୁ ମୁଁ ତାଙ୍କୁ ଡାକିକି ଆଣିଛି, ଏ ଖବରଟା ନିହାତି ଆଈଙ୍କ ପାଖକୁ ମଧ୍ୟ ପହଞ୍ଚାଇବା ପାଇଁ ପଡ଼ିବ। ତେଣୁ ସେଇ କ୍ଷେତ୍ରରେ ସାଧାରଣତଃ ଇଏ ଦେଖ ଇଏ ସରିଲା ମାଙ୍କର ଦର୍ଶନ ଏବଂ ମାଙ୍କର ଇଏ ରହିଲା ସାଧାରଣତଃ ଭାଙ୍ଗ ପଣା ଏବଂ ଭାଙ୍ଗ ପଣା ଟିକେ ସାଧାରଣତଃ ପିଇ ଦେଇ ଆଗକୁ ଆମେ ବଢ଼ିବା। ସାଧାରଣତଃ ଆପଣମାନଙ୍କୁ ରଙ୍ଗୀନ ଦୃଶ୍ୟ ସବୁ ଦେଖାଯିବ, ରଙ୍ଗୀନ ରଙ୍ଗୀନ ଜାଗାର ରଙ୍ଗୀନ ରଙ୍ଗୀନ ଦୃଶ୍ୟ, ତେଣୁ ଆଗକୁ ବଢ଼ିବା ଆମେ ଚାଲନ୍ତୁ। ଇଏ ହେଉଛନ୍ତି ନିର୍ମଳ ଭାଇ, ତାଙ୍କ ସହିତ ମୋର ସମ୍ପର୍କ ବହୁତ ଦିନର ଏବଂ ସାଧାରଣତଃ ଇଏ ହେଉଛନ୍ତି ନିର୍ମଳ ଭାଇ। ତା ସହିତ ନିର୍ମଳ ଭାଇ ସହିତ ଆମେ ବର୍ତ୍ତମାନ ଦେଖେଇବୁ ଇଏ ଜନ୍ତାଳ ଶାଳ। ତା ସହିତ ଦେଖନ୍ତୁ ସମୟ ଯେତିକି ଅତିବାହିତ ହେଇ ଚାଲିଛି, ଲୋକଙ୍କର ଆସିବାର ବେଗ ସେତିକି ବଢ଼ି ଚାଲିଛି। ସାଧାରଣଙ୍କର ଦେଖିବା ପାଇଁ ଗଲେ ଇଏ ଦେଖନ୍ତୁ ଚାଟ୍ର ପସରା ମେଲିଛି ଏବଂ ତାହେଲେ ଦାଦା ଇଏ କେତେ ବର୍ଷ ହେଲାଣି ସାଧାରଣତଃ ଏଇଠି ଆସୁଛ ତୁମେ ବେପାର କରିବା ପାଇଁ? ମୁଁ ଆସିବାର ଏଇଟା 13-14 ବର୍ଷ ହେଇଛି। ଆହୁରି ଭିଡ଼ ଅଞ୍ଚଳକୁ ମଧ୍ୟ ଆମେ ଯିବା ଏବଂ ଦେଖିବା କ'ଣ କ'ଣ ମିଳୁଛି ଏବଂ ସାଧାରଣତଃ ଖାଦ୍ୟର ପସରା କ'ଣ କ'ଣ ରହୁଛି ତା କଥା ମଧ୍ୟ ଆମେ ନିହାତି ଆଲୋଚନା କରିବୁ। ହାତରେ ମାରିବି ଯାହା ହବ ହବ ଯେ ପାଞ୍ଚ ଲାଗିଛି, ପାଞ୍ଚ ଲାଗିଛି, ପାଞ୍ଚ ଲାଗିଛି। ହାଏ ହ୍ୟାଲୋ ନମସ୍କାର, ଆଜିର ପର୍ଯ୍ୟାୟରେ ସାଧାରଣତଃ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ନିଜେ ବିଜି ବକ୍ସ ODG09 ତରଫରୁ ଆଜି ଆସିଛି ସାଧାରଣତଃ ମୋ ନିଜ ପାଖ ଗାଁ, ସାଧାରଣତଃ ଇଏ ହେଉଛି ବରଦା।